ବନ୍ଧୁଗଣ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଘରେ ଯଦି ଶଙ୍ଖ ରଖୁଛନ୍ତି ତେବେ କରନ୍ତୁ ନାହିଁ ଏହିସବୁ ଭୁଲ। ଆମର ହିନ୍ଦୁ ଧର୍ମରେ ଶଙ୍ଖର ବହୁତ ଅଧିକ ମହତ୍ତ୍ୱ ରହିଅଛି। ପ୍ରତ୍ୟେକ ଘରର ଠାକୁର ଘରେ ନିଶ୍ଚିନ୍ତ ରୂପେ ଶଙ୍ଖଟିଏ ଥିବ, କିନ୍ତୁ ଶଙ୍ଖ ରଖିବା ଦ୍ୱାରା ବି ତା'ର କେତେଗୁଡ଼ିଏ ନିୟମ ଅଛି। ଯଦି ଆପଣ ସେହି ନିୟମ ପାଳନ କରୁନଥିବେ, ହୁଏତ ଆପଣଙ୍କର ଘରର ଅମଙ୍ଗଳ ହୋଇଥାଏ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଭଗବାନ ବିଷ୍ଣୁଙ୍କର ପ୍ରିୟ ବସ୍ତୁ ହେଲା ଶଙ୍ଖ। ଆପଣ ଦେଖିଥିବେ ଭଗବାନ ବିଷ୍ଣୁଙ୍କ ହାତରେ ସର୍ବଦା ଶଙ୍ଖ ଶୋଭା ପାଇଥାଏ। ଯେକୌଣସି ପୂଜା ଅର୍ଚ୍ଚନାରେ ଶଙ୍ଖ ଯଦି ନ ବଜାଯାଏ, ତାହେଲେ ଆପଣଙ୍କର ପୂଜାରୁ ସଫଳ ମିଳେ ନାହିଁ। ଏବଂ ଶଙ୍ଖ ବଜାଇବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ବାହାରକୁ ପଳାଇଥାଏ। ଏବଂ ସନ୍ଧ୍ୟା ସମୟରେ, ଯେତେବେଳେ ଆପଣମାନେ ଜାଣିଥିବେ ସନ୍ଧ୍ୟା ସମୟରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେଥିପାଇଁ ପ୍ରତ୍ୟେକ ତୁଳସୀ ଗଛ ମୂଳେ ଯେତେବେଳେ ସନ୍ଧ୍ୟା ଦୀପ ଦିଆଯାଏ, ତାପରେ ଶଙ୍ଖ ବଜାଯାଏ। ଏବଂ ଶଙ୍ଖକୁ ଯେତେବେଳେ ଆପଣମାନେ ବଜାଉଛନ୍ତି, ମନେ ରଖନ୍ତୁ ତିନି ଥର ଏବଂ ଅଧା ଆପଣ ବଜାଇବେ, ତିନି ଥର ଏବଂ ଅଧା ଆପଣ ବଜାଇବେ। ସବୁବେଳେ ମନେ ରଖନ୍ତୁ ତିନି ଥର ଅଧା ବଜାଇଲେ ଶୁଭ ହୋଇଥାଏ, କିନ୍ତୁ ତିନି ଥରକୁ ଅଶୁଭ ବିଚାର କରାଯାଇଥାଏ। ସେଥିପାଇଁ ତିନି ଥର ଅଧା ବା ଯାହାକୁ ଆମେ ସାଢ଼େ ତିନି ଥର ବୋଲି କହୁଅଛେ, ଏପରି ଶଙ୍ଖ ବଜାଇଲେ ବହୁତ ଶୁଭ ହୋଇଥାଏ। ଏବଂ ଶଙ୍ଖ ବଜାଇବା ବେଳେ ମନେ ରଖନ୍ତୁ, କେବେ ବି ଭୁଲରେ ଅଧା କାଣ୍ଡିଆ ଶଙ୍ଖ ବଜାଇବେ ନାହିଁ। ଯଦି ଆପଣଙ୍କର ଅଭ୍ୟାସ ନାହିଁ, ତାହେଲେ ବଜାନ୍ତୁ ନାହିଁ, କିନ୍ତୁ ଆପଣ ସନ୍ଧ୍ୟା ସମୟରେ କେବେ ବି ଏହି ଭୁଲ କରିବେ ନାହିଁ। ଯଦି ସନ୍ଧ୍ୟା ସମୟରେ ଏପରି ଭୁଲ କରିବେ, ହୁଏତ ଆପଣଙ୍କର ଘରକୁ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିବେ ନାହିଁ। ଏବଂ ଯେଉଁ ଘରେ ଶଙ୍ଖ ନଥାଏ, ସେହି ଘରକୁ କେବେ ବି ମା ଲକ୍ଷ୍ମୀଙ୍କର କୃପା ମିଳେ ନାହିଁ, କି ସେହି ଘରେ ସବୁବେଳେ ଧନର ଅଭାବ ଦେଖାଦେଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସଦା ସର୍ବଦା ବନି ରହୁ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଶଙ୍ଖକୁ ସବୁବେଳେ ମନେ ରଖନ୍ତୁ ଉଚ୍ଚ ସ୍ଥାନରେ ରଖିବେ, କିମ୍ବା ଠାକୁର ଘରେ ସବୁବେଳେ ଉପରେ ରଖିବେ, କେବେ ବି ତଳେ ରଖିବେ ନାହିଁ। ଏବଂ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ, କିମ୍ବା ଆପଣ କୌଣସି ପେଟଜନିତ ସମସ୍ୟା ଥାଏ, ତାହେଲେ ଶଙ୍ଖ ନିହାତି ବଜାଇବା ଦରକାର। ଯଦି ଆପଣ ଶଙ୍ଖ ବଜାଇବେ, ନିଶ୍ଚିନ୍ତ ଆପଣଙ୍କର ହାର୍ଟଜନିତ ସମସ୍ୟା କିମ୍ବା ପେଟଜନିତ ସମସ୍ୟା ଦୂର ହୋଇଥାଏ, ଯେପରି ଗ୍ୟାଷ୍ଟ୍ରିକ ଆଦି ସମସ୍ୟା ଇତ୍ୟାଦି। ଏବଂ ଶଙ୍ଖକୁ ଧରିଲା ମାତ୍ରେ ଆପଣ ପବିତ୍ର ହୋଇଥାନ୍ତି। ଶଙ୍ଖ ହେଉଛି ପବିତ୍ରତାର ପ୍ରତୀକ। ଶଙ୍ଖ ଯଦି ଆପଣ ଥରେ ଧରିଲେ, ତାହେଲେ ଜାଣନ୍ତୁ ଆପଣ ପବିତ୍ର ହୋଇଗଲେ। କିନ୍ତୁ ଶଙ୍ଖକୁ ସେତେବେଳେ ଧରିବା ଦରକାର ଯେତେବେଳେ ଆପଣ ସ୍ନାନ କରିଥିବା ଦରକାର, କିମ୍ବା ପବିତ୍ର ହୋଇଥିବା ଦରକାର। ସେତେବେଳେ ଆପଣ ଶଙ୍ଖକୁ ଛୁଇଁବା ଦରକାର। ଏବଂ ମା ଲକ୍ଷ୍ମୀଙ୍କ କୃପା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଆପଣ ଦୁଇଟି ଶଙ୍ଖ ରଖନ୍ତୁ, ଗୋଟିଏ ଠାକୁର ଘରେ ରଖନ୍ତୁ, ଆଉ ଗୋଟିଏ ଶଙ୍ଖ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଶଙ୍ଖ ମାର୍କେଟରେ ମିଳିଯାଉଥିବ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁ ଘରେ ଥାଏ, ସେହି ଘର ସବୁବେଳେ ଧନଧାନ୍ୟରେ ଭରପୁର ହୋଇ ରହିଥାଏ, ଏବଂ ସେହି ଘରେ ସବୁବେଳେ ମଙ୍ଗଳ ହୋଇଥାଏ ଏବଂ ଅଶୁଭ କେବେ ହୋଇନଥାଏ। ସେଥିପାଇଁ ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନିଶ୍ଚିନ୍ତ ରୂପରେ ଘରେ ରଖନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଘରେ ଯଦି କୌଣସି ଭୂତ ପ୍ରେତଙ୍କର ଆଶଙ୍କା ଥାଏ, ତାହେଲେ ନିଶ୍ଚିନ୍ତ ଘରେ ଶଙ୍ଖ ବଜାନ୍ତୁ, ଦେଖିବେ ଘରେ କୌଣସି ଖରାପ ଶକ୍ତି ବାସ କରିବେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଶଙ୍ଖ ଭିତରେ ପାଣି ଦେଇ ସେହି ପାଣିକୁ ଯଦି ପାଦୁକା ଭଳି ସେବନ କରିବେ, ତେବେ ଆପଣଙ୍କର 90% ରୋଗ, ଯେକୌଣସି ବି ରୋଗ, ଭଲ ହୋଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଶଙ୍ଖର ପାଣି ସବୁଦିନ ପାଇଁ ପିଇବା ପାଇଁ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଶଙ୍ଖ ଆଣି ଘରେ ରଖିଦେଲେ ହେବନି, ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦରକାର। ଏବଂ ଶଙ୍ଖରେ ଯେପରି ପାଦଗୋଡ଼ କିଛି ନ ବାଜିବା ଦରକାର।
ବନ୍ଧୁଗଣ, ଶାସ୍ତ୍ର କୁହନ୍ତି ପୃଥିବୀରେ ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥମାନଙ୍କର ବାସ ଶଙ୍ଖରେ ହୋଇଥାଏ। ଏଣୁ ଘରେ ଶଙ୍ଖ ରଖିବା ଶୁଭଦାୟକ ହୋଇଥାଏ। ଶାସ୍ତ୍ର କୁହନ୍ତି ଆମେ ଯେତେବେଳେ ଆମର ଠାକୁର ଘରେ ଶଙ୍ଖ ସ୍ଥାପନ କରୁଛନ୍ତି ବା ଶଙ୍ଖ ରଖୁଛନ୍ତି, ଧ୍ୟାନ ରଖିବା ଦରକାର କି ଶଙ୍ଖକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ। ଶଙ୍ଖ ରଖିବାକୁ ହେଲେ ଗୋଟେ ତ୍ରିପାଦୀ ବା କୌଣସି ଆସନ ଆର ଆବଶ୍ୟକତା ପଡ଼ିଥାଏ। ଆପଣ ଗୋଟେ ତ୍ରିପାଦୀ ବା ଆସନ ଉପରେ ଶଙ୍ଖକୁ ରଖନ୍ତୁ। ଯଦି ଆମେ ଶଙ୍ଖକୁ ଭୂମି ଉପରେ ରଖୁଛେ, ଆସନ ଉପରେ ନ ରଖୁଛେ, ତେବେ କ'ଣ ଅସୁବିଧା ହୁଏ ଆସନ୍ତୁ ଜାଣିବା। ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, ଯଦି ଆମେ ଶଙ୍ଖକୁ ଭୂମି ଉପରେ ରଖୁଛେ ବା ତଳେ ରଖିଦେଉଛେ, ତାହେଲେ କୋଷ୍ଠବ୍ୟାଧି ଭୋଗ କରିବାକୁ ପଡ଼ିଥାଏ ଏବଂ ଏହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସାପ ହୋଇ ରହିଥାଏ। ତେଣୁ ଭୂମି ବା ତଳେ ଆମେ ଶଙ୍ଖକୁ ନ ରଖି ଆମେ ଗୋଟିଏ ଆସନ ଉପରେ ଶଙ୍ଖକୁ ରଖିବା। ବର୍ତ୍ତମାନ ଆଉ ଗୋଟିଏ କଥା, ଶଙ୍ଖକୁ ଆମେ କେଉଁ ଦିଗରେ ରଖିବା? ଶାସ୍ତ୍ର କୁହନ୍ତି ଶଙ୍ଖକୁ ଦକ୍ଷିଣ ଭାଗରେ ରଖିବା ଉଚିତ। କାହାର ଦକ୍ଷିଣ ଭାଗ? ଭଗବାନଙ୍କର ଦକ୍ଷିଣ ଭାଗ ବା ଡାହାଣ ପଟେ ଶଙ୍ଖକୁ ରଖିବା ଉଚିତ। ଶଙ୍ଖକୁ କେବେ ବି ଖାଲି ରଖିବା ଅନୁଚିତ। ଶଙ୍ଖ ଭିତରେ ଜଳ ରଖି ଭଗବାନଙ୍କର ଦକ୍ଷିଣ ପାଖରେ ରଖିବା ଉଚିତ। ବନ୍ଧୁଗଣ, ଅନେକ ଲୋକ କୁହନ୍ତି କି ଶଙ୍ଖ ଭିତରେ ତୁଳସୀ ପତ୍ର ଦେବା ଅନୁଚିତ, କିନ୍ତୁ ଶାସ୍ତ୍ର କୁହନ୍ତି ଯେଉଁ ବ୍ୟକ୍ତିବିଶେଷମାନେ ଶଙ୍ଖଠାରୁ ତୁଳସୀ ପତ୍ରକୁ ଅଲଗା ରଖନ୍ତି ବା ଶଙ୍ଖ ପୂଜନରେ ତୁଳସୀ ପତ୍ର ଲଗାନ୍ତି ନାହିଁ, ସେମାନେ ସ୍ତ୍ରୀ ବିଚ୍ଛେଦ ଶାପକୁ ଭୋଗ କରିଥାନ୍ତି, ଅର୍ଥାତ୍ ଭାର୍ଯ୍ୟାହୀନ ଦୋଷ ସେମାନଙ୍କୁ ଲାଗିଥାଏ ଏବଂ ସେମାନେ ସର୍ବଦା ରୋଗବ୍ୟାଧି ଭୋଗ କରିଥାନ୍ତି। ବର୍ତ୍ତମାନ ଆଉ ଗୋଟିଏ କଥା, ଶାସ୍ତ୍ର କୁହନ୍ତି ଭଗବାନ ସୂର୍ଯ୍ୟଙ୍କୁ କେବେ ବି ଶଙ୍ଖ ମଧ୍ୟରେ ଜଳ ଭରି ଜଳ ଦେବା ଅନୁଚିତ ଏବଂ ଭଗବାନ ଦେବାଦିଦେବ ମହାଦେବଙ୍କୁ ମଧ୍ୟ ଶଙ୍ଖଦକ ଅର୍ପଣ କରିବା ଅନୁଚିତ। ଶଙ୍ଖଦକ କହିଲେ ଶଙ୍ଖ ମଧ୍ୟରେ ଜଳ ଭରି ଦେବାଦିଦେବ ମହାଦେବଙ୍କର ଲିଙ୍ଗରେ ଅଭିଷେକ କରାଇବା, ସ୍ନାନ କରାଇବା ମଧ୍ୟ ଅନୁଚିତ ହୋଇଥାଏ। ବନ୍ଧୁଗଣ, ଅନେକ ଲୋକ କହିଥାନ୍ତି ଭଗବାନ ଶିବଙ୍କ ମନ୍ଦିରରେ ଶଙ୍ଖ ଧ୍ୱନି କରାଯାଏ ନାହିଁ ବା ଶଙ୍ଖ ବଜାଇବା ଅନୁଚିତ ହୋଇଥାଏ, କିନ୍ତୁ ଶାସ୍ତ୍ର କୁହନ୍ତି ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଶଙ୍ଖ ଧ୍ୱନି କରିପାରିବେ, ଶଙ୍ଖ ବଜାଇପାରିବେ, କିନ୍ତୁ ଶାସ୍ତ୍ର କୁହନ୍ତି ଭଗବାନ ଶିବଙ୍କ ମନ୍ଦିରରେ ଆପଣ ଶଙ୍ଖଦକ କରିପାରିବେନି ବା ଶଙ୍ଖରେ ଜଳ ଭରିକି ସ୍ନାନ କରାଇପାରିବେ ନାହିଁ, ଅଭିଷେକ କରାଇପାରିବେ ନାହିଁ, କିନ୍ତୁ ଶଙ୍ଖ ବଜାଇପାରିବେ। ବନ୍ଧୁଗଣ, ଏହା ତ ଥିଲା ଶଙ୍ଖକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।